পটা করিবা আমার দাবি, আমার দাবি, আমার দাবি, আমার দাবি ন্যায্য দাবি, সরকার তুমি মানি নিও, মানি নিও, মানি নিও, ওয়ান্তে গামর পটা করিবা আমার দাবি, আমার দাবি, আমার দাবি, ভারত মাতা কি এতে সব প্রকার অসুবিধা হচ্ছে, পিলট রেসিডেন্সিয়াল সার্টিফিকেট করিব আরম্ভ করিবে সব প্রকার, গোটে ঝিউটি বাহর হলে টঙ্কা কার গোটে বন্ধা পকাইয়া কি সিমেন্ট ব্যবস্থা নেই, কোণী লোন নাই, কোণী যোজনা নাই, কিছু নাই, মন্ডিরে রেজিস্ট্রেশন করিপার না, আবাস যোজনা গোটে ঘর করিয়া পাই তাঙ্কর অসুবিধা নাই, এপ্লাই করে হবে গভর্নমেন্ট জমিরে বছর জমি। গোটিয়ে পটে ভূমিহীনমানଙ୍କୁ ରାଜ୍ୟ ସରକାର ଯେଭଳି ଭାବରେ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ କରୁଛନ୍ତି ଆଉ ବିଶେଷ କରିକି ପଞ୍ଚାୟତ ସ୍ତରରେ ପଞ୍ଚାୟତକୁ ପଞ୍ଚାୟତ ରାଜ୍ୟ ସରକାରଙ୍କର ବ୍ୟବସ୍ଥା ପହଞ୍ଚିବା କଥା ରାଜ୍ୟ ସରକାର କହୁଥିବା ବେଳେ କିନ୍ତୁ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ବିଶେଷ କରିକି କୁକୁଡ଼ାଖଣ୍ଡି ବ୍ଲକରେ ଆମେ ବର୍ତ୍ତମାନ ରହିଛୁ, କୁକୁଡ଼ାଖଣ୍ଡି ବ୍ଲକର ନୂଆ ଅନ୍ତେଇ ଗାଁର ଯେଉଁଭଳି ଭାବରେ ପାଖାପାଖି ଶତାଧିକ ପୁରୁଷ ମହିଳା ଆସୁଛନ୍ତି ଆଉ ବିଶେଷ ଭାବେ ଗୋଟିଏ ପଟେ ସରକାର କହୁଛନ୍ତି ଯେ ପଟ୍ଟା ବଣ୍ଟନ କରାଯାଉଛି ଏବଂ ଭୂମିହୀନମାନଙ୍କୁ କେଉଁଭଳି ଭାବରେ ପ୍ରାଥମିକତା ଭିତ୍ତିରେ ପଟ୍ଟା ଦିଆଯିବ, କିନ୍ତୁ ଅନ୍ୟପଟେ ଏଇ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଯେ ସରକାର କାହିଁକି ଗ୍ରାଉଣ୍ଡ ଜିରୋରେ ପହଞ୍ଚୁନାହାନ୍ତି ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଆମେ ଆଲୋଚନା କରିବା। କେଉଁଠୁ ଆସିଥିଲେ? ନୂଆନ୍ତି ଗ୍ରାମରୁ। ଆଚ୍ଛା, କ'ଣ ଅସୁବିଧା କ'ଣ? ଆମ ଘରର ପଟ୍ଟାର ପାଇଁ ଆସିଛୁ। ମାନେ କେତେ ବର୍ଷ ହେଲା ରହିଲେଣି? ସେଇଟା 65 ବର୍ଷରୁ ଅଛନ୍ତି, ଲୋକ ସିମିନ୍ଦିଆ ଅଛନ୍ତି, କିନ୍ତୁ ଆମେ ଏବେ 40 ବର୍ଷ ହେଲା ବିନ୍ଦିଆ ଅଛୁ, କାହିଁକି ନା ଆମର ପିଲାମାନଙ୍କର ପଢ଼ାପଢ଼ି ସବୁ ଜାଗାରେ ସବୁ କ୍ଷେତ୍ରରେ ଅସୁବିଧା ହେଉଛି। ମାନେ ସରକାର କ'ଣ କ'ଣ ଗାଁକୁ ଦେଇଛନ୍ତି? ସରକାର ଲାଇଟ୍ ବିଜୁଳି ଦେଇଛନ୍ତି, ପାଣି ପାଇପ୍ ଦେଇଛନ୍ତି, ତାପରେ ଅଙ୍ଗନବାଡ଼ି ସ୍କୁଲ ସବୁ ଦେଇଛନ୍ତି, ଗ୍ରାମ ପଞ୍ଚାୟତ ବସେଇଛନ୍ତି। ନୂଆନ୍ତି ଗ୍ରାମର ଆମେ ଗୋଟେ ପଞ୍ଚାୟତ ତରଫରୁ ଗୋଟେ ଗାଁ ହେଇଛୁ, ଗାଁ ବାସ କରୁଛୁ, ସବୁ ପଞ୍ଚାୟତର 4 ଗାଁକୁ ପଟ୍ଟାର ସୁବିଧା ଅଛି, ନୂଆନ୍ତି ଗ୍ରାମର ପଟ୍ଟାର ସୁବିଧା କିଛି ନାହିଁ। ମା, ପଟ୍ଟା କ'ଣ ସବୁ ଅସୁବିଧା ହେଉଛି ପଟ୍ଟା ନଦେଲେ? ପଟ୍ଟା ନଦେଲେ ତ ପିଲାମାନଙ୍କର ଏଇ ସ୍କୁଲରେ ପାଠ ନାହିଁ, ଆଉ ପଟ୍ଟା ଥିଲେ ତ ସବୁ ହେବ ଆଜ୍ଞା, ଆଉ ଗାଁକୁ ତ ପାଣି ନାହିଁ ହେଲେ ସେରୁ, ଏ ତ ଢେଙ୍କି ପାଇପ୍ ଗୋଟେ ଅଛନ୍ତି ଯେ ସେ ଭାଙ୍ଗିଗଲେ କେତେଦିନ ଆସିଲେ ତିଆରି ହୋଇଯାଉଛି, ଆଉ ଆମେ ଚଳୁବୁ କେମିତି? ପାଇପ୍ ତ ନାହିଁ, ବନ୍ଧ ତ ନାହିଁ। ବାବୁମାନେ ଯାଉଛନ୍ତି ଗାଁକୁ? ଗାଁକୁ ଯାଉଥିବେ ବାବୁମାନେ, କେତେବେଳେ ବୁଲି ଆସୁଥିବେ ଆମେ କେମିତି ଆଜ୍ଞା ଜାଣିନୁ, କଥା ହେଉଛନ୍ତି ନା କେବେ ଆମକୁ ଯିବାରେ ଆମେ ଜାଣିନୁ, ଆମେ କେଉଁ 60-70 ବର୍ଷ ହେଲା ଆମେ ବାସ କରିଅଛୁ, ଆମେ ଏସବୁ କିଛି ଜାଣୁନୁ, ଯେଉଁମାନଙ୍କୁ ପଟା ଆସୁଛି କି ନ ଆସୁଛି ସେଟା ଜାଣିଲେ ତ କହିବୁ, ଆମକୁ ତ ନାହିଁ ପଟା। ସରକାର କହୁଛନ୍ତି ଯେ ଭୂମିହୀନ ମାନଙ୍କୁ ସବୁ ପଟ୍ଟା ଦିଆଯିବ କହୁଛନ୍ତି, ନା କାହିଁକି କରୁଛୁ କି ଏମିତି କହିଦେଉଛନ୍ତି? ଆଇଡି ହେଲେ ଥରେ ଆଇଥିଲୁ, ସମସ୍ତେ ଆଇଥିଲୁ ହେଲେ କିଛି ନାହିଁ। କ'ଣ କହିବେ? କ'ଣ ଅସୁବିଧା ହେଉଛି? କ'ଣ ବୋଲି ପିଲାମାନଙ୍କର ଅସୁବିଧା, ପଟା ନାହିଁ, ପିଲାମାନଙ୍କୁ ସ୍କୁଲ କରିପାରୁନୁ, କ'ଣ କେଉଁଠି ପଇସା ପତ୍ର ଟିକେ ଆଣିପାରୁନୁ, କେଉଁଠି ଗରିବ ଲୋକର ଅସୁବିଧା ହେଉଛି ସେଇଟା। ହଁ, ନିହାତି ଭାବେ ଯେମିତିକି ଆମେ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ଆମେ ପ୍ରତିକ୍ରିୟା ନେବା, ଭୋଟ ବେଳେ ଯାଉଛନ୍ତି? ହଁ ଯାଉଛନ୍ତି, ଭୋଟ ସରିଲା ପରେ ଆଉ ହେଉନି, ଓବିସି ସାର୍ଟିଫିକେଟ୍ ହେଉନି ଆମ ପିଲାଣର, ଗ୍ରାଜୁଏସନ୍ କରିବେ ଯେ ପଟା ଆମେ ରଖି ଲୋନ୍ ଆଣିଲେ ବି ପାଠ ପଢ଼େଇ ପାରୁନୁ ଆମ ପିଲାଣକୁ, ଆମ ପିଲାଣର ଦେହ ଖରାପ ହେଉଛି, ଆମେ କ'ଣ କରୁ? ବଡ଼ବେଳେ ଆମେ କରିଦେବୁ ସବୁ ପଟା କରିଦେବୁ ବୋଲି କହୁଛନ୍ତି, ଆମେ ପଟା ପାଇଁ ଆପ୍ଲାଏ କରାହେଇଛି, କରାହେଇଛି, କୁକୁଡ଼ାହାଣ୍ଡି ବ୍ଲକକୁ ବି ଆସିଥିଲୁ, ଏବେ ପଟା କରା ହେବ। ସରକାର କହୁଛନ୍ତି ଯେ ଭୂମିହୀନ ମାନଙ୍କୁ ସବୁ ଗାଁ ଗାଁ ଯାଇ ପଟା ଦେଉଛନ୍ତି? ନାଇଁ ନାଇଁ, ଏଇଟା ମିଛ କଥା, ଆମେ ସବୁ କେଉଁ ଗାଁରେ ଦେଉଥିବେ, ଆମ ଗାଁରେ ଅନ୍ତେଇ ନୂଆ ଅନ୍ତେଇରେ ବିଲକୁଲ ହେଇନି ପଟା, ବିଲକୁଲ ହେଇନି। କେତେ ଘର ଥିବ ମା? ଆମର 400 ଘର ଥିବ। ହଁ, ନା କାହାକୁ ନାହିଁ। ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ପାଖାପାଖି ମହିଳାମାନେ ଯେମିତିକି ପ୍ରତିକ୍ରିୟା ଦେଉଛନ୍ତି ସିଧାସଳଖ, ଗୋଟିଏ ପଟେ ଭୂମିହୀନମାନଙ୍କୁ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ସରକାର ଗୋଟିଏ ପଟେ କହୁଥିବା ବେଳେ, ପ୍ରତିଶ୍ରୁତି ଦେଉଥିବା ବେଳେ, କିନ୍ତୁ ଅନ୍ୟପଟେ ଯେଉଁ ନୂଆନ୍ତେ ଗାଁ ରହିଛି ସେଇ ପୁରା ଗାଁକୁ ନେଇକି ବାସ୍ତବ ଚିତ୍ର ଦେଖାଉଛନ୍ତି, ଯେଉଁଭଳି ଭାବରେ କୁକୁଡ଼ାଖଣ୍ଡି ତହସିଲ ଅଫିସ୍ ମଧ୍ୟ ଘେରାଉ କରିଛନ୍ତି। ଆମେ ମଧ୍ୟ ଆଲୋଚନା କରୁଥିଲୁ ସାର୍, କିନ୍ତୁ ସରକାରଙ୍କ ବ୍ୟବସ୍ଥା ଅଛି ଯେ ଭୂମିହୀନମାନଙ୍କୁ କେମିତି ପଟ୍ଟା ବଣ୍ଟନ କରାଯିବ ପ୍ରାଥମିକତା ସ୍ତରରେ, ଯେଉଁଭଳି ଭାବରେ ସେମାନେ ଯେହେତୁ ଦଶନ୍ଧି ଧରିକି ରହୁଛନ୍ତି ଗାଁରେ, ସେମାନଙ୍କୁ ପଟ୍ଟା ଦିଆଯିବ, କିନ୍ତୁ ଏତେ ବଡ଼ ବ୍ୟତିକ୍ରମ। ଦୁଃଖର ବିଷୟ, ଭାରତ ସ୍ୱାଧୀନ ହୋଇ 75 ବର୍ଷ ହେଲାଣି, ଯେଉଁ ଲୋକ ଯେଉଁ ଜାଗାରେ ଅଛି ସିଏ 10 ବର୍ଷରୁ ଅଧିକ ରହିଲେ ସରକାରଙ୍କର ନିୟମ ଅନୁସାରେ, ସମ୍ବିଧାନ ନିୟମ ଅନୁସାରେ ତାକୁ ଏଇଥିରେ ବାହାର କରିବ, ନହେଲେ ପଟ୍ଟା ଦେବ। ଏଇ ଜାଗାରେ ଏମାନେ 60-65 ବର୍ଷ ରହିଲେଣି, ତ ଲୋକମାନଙ୍କୁ ଯଦି ପଟ୍ଟାଟି ଦେବନି ସେ ସରକାରୀ ସୁବିଧା କେମିତି ପାଇବ? ସେ ବ୍ୟାଙ୍କ ଖାତା ହଉ, ସେ ସରକାରୀ ଯୋଜନା ହଉ, ବା ପିଲାର ରେସିଡ଼େନ୍ସିଆଲ ସ୍କୁଲ ସାର୍ଟିଫିକେଟ୍ ହଉ, ବା ଯେକୌଣସି ସାର୍ଟିଫିକେଟ୍, ସବୁରେ ତାଙ୍କେ ରାସନ କାର୍ଡ଼ରୁ ସବୁ ଜାଗାରେ ଅସୁବିଧା ହେଉଛି। ଆରେ ତମେ ଭୋଟ୍ ଦେଲାବେଳକୁ ତମେ ଭୋଟର ପରିଚୟ ଦେଲ, ଆଧାର କାର୍ଡ଼ ଦେଲ, ତ ତାଙ୍କର ଘରର ଆଡ୍ରେସ୍ ନାହିଁ,
ତାଙ୍କ ଘର ଖାଲି ନୂଆ ଆଣନ୍ତେ ପ୍ଲଟ୍ ନ ବଣ୍ଟନକୁ ସରକାର ଏତେ ବଡ଼ ବଡ଼ ବ୍ୟାନର କରୁଛନ୍ତି, ଏତେ ବଡ଼ ବଡ଼ ବ୍ୟାନରରେ ଛାଉଛନ୍ତି ଯେ ଗାଁ ଲୋକଙ୍କୁ ପଟା ଦିଆହେଉଛି। ପଟା ମିଶନ ମିନ୍ସ ଠକ ମିଶନ, ତାଙ୍କର ଖାଲି ବୋର୍ଡ ମାରୁଛନ୍ତି। କିନ୍ତୁ ଆପଣ ଦେଖିବେ କୁକୁଡ଼ାଖଣ୍ଡି ବ୍ଲକର ବହୁତ ପଞ୍ଚାୟତରେ ଲୋକ 70 ବର୍ଷ 80 ବର୍ଷ ହେଲା ରହିଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ପଟାଇନି। ମୁଁ ଆପଣ ବନ୍ଥପଲ୍ଲୀ ଯାଆନ୍ତୁ, ବନ୍ଥପଲ୍ଲୀ ପଞ୍ଚାୟତରେ ଆପଣ ବହୁତ ଲୋକର ପଟାଇନି, ଲାଟି ବନ୍ଥପଲ୍ଲୀ ଆପଣଙ୍କର ମଉଡ଼ା ପଞ୍ଚାୟତର ବହୁତ ଲୋକ ରହିନି। ଆଙ୍କେ ବାହାରିଲେ ଆଜି ଆଞ୍ଚେ ଆସିଛନ୍ତି, ଅନ୍ତେଇ ପଞ୍ଚାୟତର ଅନ୍ତେଇ ଗ୍ରାମର ଆଜି ଆସିଛନ୍ତି ଆଙ୍କେ ପଟା କରିବା ପାଇଁ, ନୂଆ ଅନ୍ତେଇ ଗ୍ରାମର ପଟା କରିବା। ଆଙ୍କ ଗାଁର 24 ଜଣ ପଟା ଦେଲ, ଅନ୍ୟମାନଙ୍କୁ କାହିଁ ଦେଲନି? ଇଏ କ'ଣ 26 ଜଣ 25 ଜଣ ମିଳିଛି ମଉସା? ହଁ ମିଳିଛି ବାପା, ମିଳିଛି। ଅନ୍ୟମାନଙ୍କୁ କ'ଣ କହିଲେ? ନାଇଁ ମିଳିନି, ପହରେ ଦେବା ବୋଲି କହିଲେ। ହଁ, ଆପଣ କେତେ ବର୍ଷ ହେଲା ସେ ଗାଁ ରହିଲେ? ମୁଁ ଆସିକି 35 ବର୍ଷ 40 ବର୍ଷ ହେଲା, ନା 40 କାଳେ 45 ବର୍ଷ ହେଇଛି। ଏ ଯେଉଁ 40 ବର୍ଷ ଭିତରେ ବାପା ସବୁ ବାବୁମାନେ ଯାଆନ୍ତି ଗାଁକୁ? ବାବୁମାନେ ଯାଇଛନ୍ତି, ଆହୁରି ବି ମୋତେ ଇଏ ଆରେ ତହସିଲ ଫସିଲ ଯାଇକିରି ମୋତେ ସବୁ ଦେଖିକି ଆସିଛନ୍ତି। କହୁନ, ଆମେ କହିଛୁ ସେମାନେ କ'ଣ ହଁ କରିବା। ହଁ, ସିଆଡ଼ୁ ଉପରଆଡ଼ୁ ଆର୍ଡ଼ର ଆସିନି, ହେଲେ ଉପରଆଡ଼ୁ ଆର୍ଡ଼ର ଆସୁଛି କି ନ ଆସୁଛି ଆମେ ଜାଣିବା କେମିତି? ହଁ, ଭୋଟ ବେଳେ ସବୁ ଭୋଟ ମାଗନ୍ତି, ମାଗିଲେ ଭୋଟ ହେଇଗଲେ କରିଦେବା ବୋଲି ପଟା କଥା କୁହନ୍ତି। ହଁ ଏକା କରନ୍ତି, ହଁ ଏକା କରନ୍ତି, ଆଉ କରିବାର ନାହିଁ। ଏବେ ଏବେ ସବୁ ବାବୁମାନଙ୍କ ପାଖକୁ ଆସିଛ, ସବୁ କ'ଣ କହିବ? ଆମକୁ ପଟା ଦିଅ ନହେଲେ ବସୁ ଭୋଟ ଦେବୁନି ବୋଲି କହିବ। କ'ଣ କହିବେ? ଭୋଟ ପଟା ଦିଅ ନହେଲେ ଭୋଟ ଦେବୁନି ବୋଲି କହିବ। ଭୋଟ ଦେବେନି? ହଁ, ଠିକ। ଆଉ ଥରେ ଯିବେ? ଆଉ ଯିବେ, ଯାଉଥିବେ, ତାଙ୍କ ଯାଉଥିବେ ଆସୁଥିବେ, ଆମେ ନାଇଁ କରୁ। ଆମକୁ ପଟା ନ ଦେଲା ଜାଗା ଆମେ ଭୋଟ ଦେବୁନି ବୋଲି କହୁ। ନିହାତି ଭାବେ ଆପଣ ଆଲୋଚନା କରୁଥିଲେ ଯେ ବିଶେଷ ଭାବେ ନୂଆ ଅନ୍ତେଇର ପୁରା ଗ୍ରାମବାସୀ ଅଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଯେ ଯେଉଁଭଳି ଭାବରେ ପୁରା ଗ୍ରାମବାସୀମାନଙ୍କର ଗାଁକୁ ଯାଇଥିଲେ ସେ ଗାଁକୁ କେମିତି ସ୍ଥିତି? ସ୍ଥିତି ଦେଖନ୍ତୁ, ଆଜିକି ସେମାନେ 60-65 ବର୍ଷ ହେଲାଣି ସେଠି ସ୍ଥାନୀୟ ବାସିନ୍ଦା, ସରକାରୀ ଜାଗା ଉପରେ ଘର କଲେ ଏମାନେ ସବୁ ଅଧିକାଂଶ ସେ ଗ୍ରାମର ଏସ୍ସି ସେଟଲ୍ କାଷ୍ଟ ଅଧିକାଂଶ, ଯେଉଁମାନେ କି ସେଠି ସ୍ଥାୟୀ ବାସିନ୍ଦା ଭଳିଆ ରହିଛନ୍ତି। ପଟା ସେମାନଙ୍କର ନାହିଁ, କିଛି ଲୋକର 24-25 ଜଣ ରହିଛି। ଆମେ ଅନୁଧ୍ୟାନ କଲୁ ସେମାନେ ତ ପଟା 24-25 ସେମାନେ କିଛି ପାଇପାରୁଛନ୍ତି, କିନ୍ତୁ ଏମାନେ କିଛି ତାର ପଟା ନାହିଁ ସେମାନେ ପାଇପାରୁନାହାନ୍ତି। ସାର୍ ଦାବି ଜଣାଇବା ପାଇଁ ଆସିଛନ୍ତି, ବିଶେଷ କରିକି ଏବେ ଦାବି ଜଣାଇବେ, ଆଶା କରୁଛନ୍ତି ଯେ ସମସ୍ୟାର ସମାଧାନ ହୋଇପାରିବ, ସମାଧାନ ସମାଧାନ ହେବ। ଯେ କଥା କ'ଣ, ଏଇ ଗାଁର ମୁଖ୍ୟ କିଛି ଲୋକ ଯେଉଁମାନେ ମୁଖ୍ୟ ସରପଞ୍ଚ ହେଉ ବା ସେମାନଙ୍କର ଦାୟିତ୍ୱ ରହିବା କଥା, କିନ୍ତୁ ସେମାନେ ତାଙ୍କ ଦାୟିତ୍ୱ ଏମାନଙ୍କୁ ଠକି 70 ବର୍ଷ ହେଲା ଠକୁଛନ୍ତି। ସେଥିଲାଗି ଆଜି ବାଧ୍ୟ ହେଇକରି ସେମାନେ ମୋତେ ଜଣାଇଲେ, ମୁଁ ସେଥିଲାଗି ତାଙ୍କ ସହିତ ଆସିଛି ଆଜି। ଏଇ ତାଙ୍କର ମୁଖ୍ୟ ହେଲା ଅସୁବିଧା ହେଲା ତାଙ୍କର ପିଲାଙ୍କର ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି ପଟା ନଥିବା ଯୋଗୁଁ। ସୋ ମୁଁ ଭାବୁଛି ଆଜି ତହସିଲଦାର କହିବୁ, ନହେଲେ ଗୋଟେ ସପ୍ତାହଟି ପରେ ଆମେ ଆରଡିସିଙ୍କ ପାଖକୁ ଯିବୁ। ନିହାତି ଭାବେ, ବିଶେଷ କରିକି ଆମେ ଆଲୋଚନା କରୁଥିଲେ ଏବଂ ଶତାଧିକ ସଂଖ୍ୟାରେ ଗ୍ରାମବାସୀ ଜମା ହୋଇଛନ୍ତି ଏବଂ ତହସିଲ ଅଫିସ ଘେରାଉ କରିଛନ୍ତି। ଯେହେତୁ ଗାଁରେ ଯେଉଁମାନଙ୍କର ପଟା ଅଛି ସେମାନଙ୍କୁ ବିଭିନ୍ନ ସୁବିଧା ମିଳୁଛି, କିନ୍ତୁ ଅନ୍ୟପଟେ ସରକାର କହୁଛନ୍ତି ଯେ ଭୂମିହୀନମାନଙ୍କୁ ଯଥାଶୀଘ୍ର ପଟା ଦିଆଯିବ ଏବଂ ପଟା ଦେବାର ମଧ୍ୟ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ଅତଃ ସରକାର ନଜର ପଡ଼ିବା ଦରକାର ଆବଶ୍ୟକତା ରହିଛି ଯେ ଯେଉଁଭଳି ଭାବରେ ନୂଆ ଅନ୍ତେଇ ଗାଁରେ ଏବେ ମଧ୍ୟ ଶତାଧିକ ଭୂମିହୀନ ଅଛନ୍ତି ଯେଉଁମାନଙ୍କୁ ମଧ୍ୟ ପଟ୍ଟାଟି ଆଜି ପର୍ଯ୍ୟନ୍ତ ପ୍ରଦାନ କରାଯାଇପାରିନାହିଁ। କୁକୁଡ଼ାଖଣ୍ଡରୁ କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।